মগে গো মা খেবাকে আনে দেবার না কিছু নি দেবার না মা অলগা ঘর গুড়ে দিকে ভাত দুরা দুরা দেলে খেসি বলছে পর জীবন কেতা লাগবা মার জীবন কেতা লাগছি পিলার জীবন পিলার কথা শুনলে পুরা বান্ধি করে রখি দিছি হ্যাঁ পুরা বান্ধি করে রখি কেন বাড়ি যে হইছে নি আসি হইছে নি মোবাইল ধরতলা মোবাইল কে ফোনই লুটি নি গলা হ্যাঁ আর যা কথা গড়ে কই দবা যে মা গো মগে জানতা লাগিছি গো মগে মুই মরি যাসি না মুই এন্তি কো কিলিবিলি কে বলি করি কইছে পার্বতীঙ্କ ଆଖିରେ ଲୁହ ପୁଅ କଥା ଭାବି ଭାବି ବାହୁନି ବାହୁନି କାନ୍ଦୁଛି ମା ବନ୍ଧା ପଡ଼ିଥିବା ପୁଅ ମାଆକୁ ଫୋନରେ କହିଛି ଏଠି ମୋତେ ଖାଇବାକୁ ମିଳୁନି ଏଠି ସେଠି ମାଗି ଯାଚି ଖାଉଛି ପୁଅର ଏମିତି କରୁଣ କଥା ଶୁଣିଲେ ମା ଭାବରେ ଛାତି ଫାଟି ଯାଉଛି ମୋ ପୁଅକୁ ବାନ୍ଧିକି ରଖିଛି ଇଟାଭାଟି ମାଲିକ ତା ଫୋନ ଛଡ଼େଇ ନେଇଛି ଜୀବନକୁ ବାଧି ଯାଉଛି ମୋ ଆତ୍ମହତ୍ୟା କରିପାରେ ବୋଲି ମାଆକୁ କହିଛି ବନ୍ଧା ପଡ଼ିଥିବା ଦିବ୍ୟାଙ୍ଗ ଦାଦନ ଏ କୌଣସି ସମ୍ବେଦନଶୀଳ ସିନେମାର ଚିତ୍ର କି ଚରିତ୍ର ନୁହେଁ ଦାଦନଗଡ଼ର ବାସ୍ତବ ଚରିତ୍ର ପୁଅର ମୁକ୍ତି ପାଇଁ ଗତକାଲି କିଛି ଗାଁ ଲୋକଙ୍କ ସହିତ ବେଲପଡ଼ା ଥାନାକୁ ଯାଇଥିଲା ବିଧବା ମା ପାର୍ବତୀ ଛତ୍ରିଆ ଲିଖିତ ଭାବେ ସ୍ଥାନୀୟ ସର୍ଦ୍ଦାର କାଳିଆ ମହାନନ୍ଦ ବିରୋଧରେ ଅଭିଯୋଗ କରିଛି ମୋ ପୁଅକୁ ମୁକୁଳେଇ ଦିଅ ବୋଲି ପୋଲିସ ପାଖରେ ଗୁହାରି କରିଛି ମା ପାର୍ବତୀ କାରଣ ଗୋଟେ ବର୍ଷ ହେବ ପାର୍ବତୀଙ୍କ ଏକମାତ୍ର ସାହାରା ଦିବ୍ୟାଙ୍ଗ ପୁଅ ଚୈତନ୍ୟର ଚେହେରା ଦେଖିନି ମା ଶୁଣନ୍ତୁ ଥାନାରେ ଅଭିଯୋଗ କଲାପରେ କ'ଣ କହୁଛନ୍ତି ପାର୍ବତୀ ମୋର ପୁଅକେ କାଳିଆ ସର୍ଦ୍ଦାର ନେଇକରି କେନ୍ଦା ବିକି ଦେଇଛେ ଯେ ପୁଆ ବିକି ଦେଇଛେ ହଁ 7 ଲକ୍ଷ ଟଙ୍କାକେ ବିକି ଦେଇଛେ ବୋଲିକରି ମାଲିକ ଫୋନ କରିଥିଲା ଯେ ମୁଁ ଏଇଟା ଥାନାକେ ଟିକେ ଯାସି ହେଲେ ବୁଝିମି ବୋଲିକରି ମୁଁ କହିନି ରହିଛେ ଦେଖିକରି ଦେଲ ଏଇଟା ହଁ ଦିଆ ହେଇଛେ ହଁ ପଇସା କାଳିଆ ସର୍ଦ୍ଦାର ଆସୁ ଆର୍ କାଳିଆ ସର୍ଦ୍ଦାର ହେଲେ ଜବ୍ କାଳିଆ ସର୍ଦ୍ଦାର ହେବା ତପ ତର୍ ପିଲା ଛାଡ଼ିଦେବେ ଛାଣା ମରିକରି କିଏ ରେ ନା ଗୋ ମୋର ଏଡ଼ିକି ବେଲୁନି ତାର ବୁଆ ମରିଗଲା ଛୋଟ ବେଲୁନ ପାଲିଥିଲି ଖେଡ଼ଙ୍ଗାଟା ସେଇଟା ଗଲା ଛଲକ ସୁନ୍ଦରଟା ହେଲେ ପୁଣି ହେତା ଖେଡ଼ଙ୍ଗାଟା ହେ ହଏ ଗୋଟେ ଛୁଟା ନେଇଯାଇଛେ ସେ ଠୁଡ଼ି ଭାଲର ସର୍ଦ୍ଦାର ଗୋଟେ ଆର୍ ସେ ସର୍ଦ୍ଦାର ନ ତାର ମା କଥା ହେଲା ଦିନେ ଯେ 7 ଲକ୍ଷ ଟଙ୍କା ମଧ୍ୟ ସେଟ୍ ଦେଇଛେ ଆର୍ ସେ ପିଲାକେ ମୁଁ ରଖିଛେ ସେ ଯେତେବେଳେ ମୋର 7 ଲକ୍ଷ ଟଙ୍କା ଆଣିଦେବା ସେ ପିଲା ନହେଲେ ଛାଣିବି ନାହିଁ ପିଲାକୁ ନେଇ ଛାଣ ବୋଲି ସେ କହୁଛେ ସେ ପିଲା ଜର୍ ମୁଡ଼ ବି ହେଇକରି ପୁରା ସେରେ ଜିତିଲା ଗୋଟେ ପାର୍ ହେନ୍ତା ବୋଲି କହୁଥିଲା ତାର ମାଟା ପୁରା 7 ଲକ୍ଷ ଟଙ୍କା ସେ ପିଲା ସେ ସର୍ଦ୍ଦାର ନେଇ ଦେଲେ ତ ସେ ସର୍ଦ୍ଦାର ସେ ଛାଣିଦେବା ତାହାକେ ହେନ୍ତା ବୋଲି କହୁଥିଲା ତାର ମା ଫୋନ୍ କରିଥିଲା ଯେ ସର୍ଦ୍ଦାର କେନ୍ଦ୍ର ମୋତେ କେସ୍ କଲା କି ଜେଲ୍ ନେଲେ ବି ମୁଇଁ କିଛି ନାଇଁ କରିପାରେ ମୁଇଁ ତ ପଇସା ଆଣିକରି ଖାଇଛେ ବୋଲି ସେ କହୁଛେ ସର୍ଦ୍ଦାର ନିଜେ କହୁଛେ ପୁରା ସେ ବି ଛୁଟାଟା ଯେ ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ କେମିତି କିପରି ଆଉ କେବେ ଦିବ୍ୟାଙ୍ଗ ଚୈତନ୍ୟ ଛତ୍ରିଆଙ୍କୁ କ'ଣ ପାଇଁ ତେଲେଙ୍ଗାନା ପଠାଇଥିଲା ସ୍ଥାନୀୟ ସର୍ଦ୍ଦାର କାଳିଆ ମହାନନ୍ଦ ଠିକ୍ ବର୍ଷକ ତଳେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସର୍ଗିପାଲି ଗାଁର ଚୈତନ୍ୟଙ୍କ ଉପରେ କାଳିଆ ସର୍ଦ୍ଦାରର ନଜର ପଡ଼ିଥିଲା ଚୈତନ୍ୟ ଠିକ୍ ଭାବରେ ଚାଲିପାରନ୍ତିନି ଏପରିକି ମାନସିକ ସ୍ତରରେ ମଧ୍ୟ ସେ ସାମାନ୍ୟ ଦିବ୍ୟାଙ୍ଗ ତେଣୁ ଗାଁରେ ଗାଈ ଚରାଇ ନିଜ ମାଆଙ୍କ ପେଟ ପୋଷୁଥିଲେ ଚୈତନ୍ୟ ହେଲେ ପାଖ ଗାଁ ଥୁଣ୍ଡିବାହାଲ ଗାଁର କାଳିଆ ମହାନନ୍ଦ ଚୈତନ୍ୟକୁ ଅଧିକ ଟଙ୍କା ରୋଜଗାରର କଥା କହି ଭୁତାଇଥିଲା ତେଲେଙ୍ଗାନା ଯାଇ ସେଠି ବି ଗାଈ ଚରାଇବା କହି ବେଆଇନ ଭାବେ ଚୈତନ୍ୟକୁ ଚାଲାଣ କରିଥିଲା ସର୍ଦ୍ଦାର ବା ସେଠି ପହଞ୍ଚିଲା ପରେ ଇଟାଭାଟିରେ ଚୈତନ୍ୟକୁ କଠିନ କାମ କରିବାକୁ ପଡ଼ୁଛି ହେଲେ ଦିବ୍ୟାଙ୍ଗ ହୋଇଥିବାରୁ କାମ କରିପାରୁନାହାନ୍ତି ଚୈତନ୍ୟ କିନ୍ତୁ ଚୈତନ୍ୟ ବାବଦକୁ ଇଟାଭାଟି ମାଲିକଠାରୁ 7 ଲକ୍ଷ ଟଙ୍କା ଆଣି ସର୍ଦ୍ଦାର ବିକ୍ରି କରିଦେଇଥିବା ଥାନାରେ ଅଭିଯୋଗ ହୋଇଛି ଏପରିକି ବନ୍ଧା ପଡ଼ିଥିବା ଦିବ୍ୟାଙ୍ଗ ଦାଦନ ଚୈତନ୍ୟଙ୍କ ମାଆଙ୍କୁ ଫୋନ୍ ଯୋଗେ ଇଟାଭାଟି ମାଲିକ କହିଛନ୍ତି ସର୍ଦ୍ଦାର 7 ଲକ୍ଷ ଟଙ୍କା ଫେରାଇଲେ ପୁଅକୁ ଛାଡ଼ିଦେବି ଅଭିଯୋଗ ପାଇ ସର୍ଦ୍ଦାରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ ସବୁ ଜାଣିବି ଅଜଣା ଶ୍ରମ ବିଭାଗ ଏବେ ପ୍ରଶାସନ ଭରସାରେ ବିଧବା ମା ପାର୍ବତୀ ଛତ୍ରିଆ ରିପୋର୍ଟ କରିଥିଲେ ବେଲପଡ଼ା ଥାନାରେ କି ଚୈତନ୍ୟ ଛତ୍ରିଆ ସେନ ଅଟକ ଅଛନ୍ତି ତେଲେଙ୍ଗାନାରେ ବୋଲି ଆଉ ଯାହାର ନାଁରେ ସେ ଲେଖିକିରି ଦେଇଛନ୍ତି ଆମେ ସେ ଲେବର ସର୍ଦ୍ଦାରକୁ ଅଟକ ରଖିଛୁ ଆଉ ଗୋଟେ ଟିମ୍ ତେଲେଙ୍ଗାନା ଷ୍ଟେଟ୍କୁ ପଠା ହେଇଛି ସେ ତାଙ୍କର ରେସ୍କ୍ୟୁ ପାଇଁ ଆଉ ତଦନ୍ତ ଚାଲୁଛି ଆଉ ଯାହା ବିରୁଦ୍ଧରେ ବି ଆସିବ ଏଭିଡ଼େନ୍ସ ତାକୁ ଫରୱାର୍ଡ଼ କରାହେବ ବାହାରି ଗଲେଣି ଗୋଟେ ଟିମ୍ ରାଜ୍ୟ ରାଜନୀତିରେ ଦାଦନ ଏକ ମୁଖ୍ୟ ପ୍ରସଙ୍ଗ ହେଲେ କମୁନି ଦାଦନ ଦୁଃଖ ଥମୁନି ଦାଦନ ନିର୍ଯାତନା ପୁଣି ଥରେ ଇଟା ଭାଟିରେ ବନ୍ଧା ଦିବ୍ୟାଙ୍ଗ ଦାଦନ ଆଉ ପୁଅର ମୁକ୍ତି ପାଇଁ ବାର ଦୁଆର ବିଧବା ମା ମଣିମା ଶୁଣିମା ହେଉ ପାଟନାଗଡ଼ରୁ
करुणाकर बुड़ेक और बलांगीरू कैमरा पर्सन करुणाकरों सहित मनोरंजन ओडिशा रिपोर्टर।